रो मु स्टाइल रे पकेनो से रेकॉर्डिंग ना करछ एमदी ये हला तेल कड़े रे पकेबो तेल हसन पकेबो तेल हसन रे वॉइस आछो ए किन आयो वॉइस टा पूरा कटिंग दीपक एडिट करियो ए किन पका कटिंग पकाइला केते लो धीरे पके किन नहीं नहीं सी कहू सी जहा कहू पकेबो तो हां मु पकेदा हां मु हेली गुरु तुसरा डाक वाला शिष्य गुरु कहबे शिष्य पकेबे ना उल्टा कह देली आउडी तेल दरकार थिला बा एती हो जानि नि तेल आनु आधर पके दो कोसा तो एती खाली प्याज रे भाजे देखो बड़ बड़ पके देखो प्लेन रसदार तने भात डाली गलो एटा खाबु खाबु एटा तुम मटन कर दियो तू देख तू जागू करथानु ना तारे बाडे दउ नल टिके तुम साइडला कोइ तो बाडे दे रविवार दिन हले तिया पळया रे के आइला न डाके रे नाइ बे ये खाइयो नि तमे पार्सल नै ये खाइयो ता राक्षस टा के सोमेशो ताको साई रे कोन होउ जुत के से खाइ साई रे खाइयो ଯଦି ଖାଇବାର ଥାନ୍ତା ହେଲେ ତୁ ଆଉ କହିବାକୁ ନଥାନ୍ତା। ଆମ ଆଇକି ଗୋଟେ ଥର ଗାଳି କରିକି ଯାଇଛି ଭାଇ କାନ୍ଦି କାନ୍ଦି ଗଲା। ରୋଷେଇ କ ଦାଣ୍ଡୁ ସେପଟେ ଯାଇ ରୋଷେଇ କରିବା ତୁ ଏକାନି ରୋଷେଇ କର ଏଠିକା ଏ ସବୁ ଅଛି ଜିନିଷ ସେଇଆ ସବୁ ରଖିଥିବ ଏକାନି ରଖିଥିବ ତାର ବର୍ତ୍ତମାନ 2 ନମ୍ବର କାରିଗର ଗଲେ ତେଲ ପକେଇବାକୁ ଜଣେ କାରିଗର ଥିଲା କରେ ଛଡା चिंता कर କିଛି ନାହିଁ ତୁ ବିନ୍ଦାସରେ କର ରେ ନହଲ ନାହିଁ କିଛି ନାହିଁ ନାଇଁ କରିବ ଦେଖୁଛୁ ନା ନାଇଁ ମଟନ ହଟ ଖାଇକିରି ପେଟଟା କାଢିଛି ଲାଉ ଧରି ସେ କରିବ ଖାଇବା ମୁଁ ଜାଣିଛି ଆର ଖାଇବା କମ ନାହିଁ ଫଟୋ ଯା ପଠଉ ଯାଉଛୁ ଆମେ ମଟନ କଣ କଣ ପକେଇଲୁ ରେ କସ୍ତୁରୀ ମେଥି ଆଉ दालचीनी ସବୁ ଯାକ शुकिला मर्च ହେଲା ସବୁ ଯାକ ଆଉ ଲବଙ୍ଗ ଅଳେଇଚ ଦୋକାନରେ ଯାହା ଦେଇଥିଲା ମଟନ ପାଇଁ ସେ ସବୁ ମିକ୍ସ କରି ପକେଇ ଦେଲୁ ଏଥିରେ ପଚାର ରେ ତୁଷାର କଣ ପଡିଲା ରେ ନାଇଁ ନାଇଁ ଏଟା ପିଆଜ କଚ କାଟିଆ କରିବାର ଥିଲା ଏଟା ତା ଭିଡିଓଟା ଲାଷ୍ଟ କୁ ପିଆଜ ଯେତେ ପକଉ ଟେଷ୍ଟ ହେଇଥାଏ ମିଠା ହେଇଯିବ ହଉ ନା ବା ଏ ବା ପକା ଚିକ କିଛି ନାହିଁ ପିଆଜ ଅଛି ଅଛି କି 4 ଖଣ୍ଡ ପିଆଜ ବଳକା ହେଇଥିଲା ସେଥିପାଇଁ ପୁଣି ଥରେ ପିଆଜ ଟିକେ ପକେଇଦେଲୁ। ଆମେ ଆଣିଥିବା କିଲେ ପିଆଜ ପକେଇଦେଲୁ ଆଉ କିଛି ରଖିଛୁ ଯୋଉଟା କି ସାଲାଡରେ କାମରେ ଲାଗେ କୁକୁର ତ ବେଲା ନ୍ୟୁଜ ପେପରରେ ନା ବାହାରିଛି ଜାଣିଛ ନାହିଁ ହେଲେ କଣ ପକେଇଲେ ଏବେ ଇଏ ହେଲା କିଶୋର ଭାନଙ୍କ ଷ୍ଟାଇଲରେ କୋଟା ମସଲା ବଟା ମସଲା ସବୁ ପକେଇଛନ୍ତି ସେଥିରେ କଣ କଣ ଅଛି ତୁ ସାର୍ କିଛି ରସୁଣ ଆଉ କିଛି ଅଦା ଲଙ୍କା ଟିକେ ଟକା ନାଜ କରୁଛି ଇଏ କିଶୋର ଭାନାଲି ପଳେଇ ସବୁ ଖାଲି ଅଦା ରସୁଣ ଲଙ୍କା କିରେ ରସୁଣ ଗୋଟା ରସୁଣ ଛାଡି ଦଉନୁ 5-6ଟା ହଁ ସେଟା ରଖିଛି ନା ମୁଁ ଗୋଟା ରସୁଣ ଟେଷ୍ଟ ଆयो ବେଙ୍ଗୁ ମିଳୁନି ଆମ ଇଏ ମିଳୁଛି ଧରି ବନ୍ଦ ବେଙ୍ଗ ଯା ମିଳୁନି ସେ ବଡ ବେଙ୍ଗ କୋଉଠି ମିଳୁଛି पूरा पूरा ଧନିଆ ପାଉଡର ଆଉ ଜିରା ପାଉଡର କହୁଛ କି जीरा और ब्लैक पेपर ର ଟେଷ୍ଟ ଟା ହେରେ ଭଲ ସବୁ ପକା ଆଜି ହେଲା ମଟନ କିନ୍ତୁ ମସଲା ପଡିବ ଚିକେନ ର ନାଇଁ ମଟନ ମସଲା ନଥିଲା ମୁଁ ଆଡଜଷ୍ଟ କରିଥିଲି ଦେଖିବା ଲାଷ୍ଟରେ ସ୍ୱାଦ କେମିତି ହଳଦୀ ଚିକେନ ମସଲା ପକେଇଦବା ଆଉ ଚିକେନ ମସଲା ଧନିଆ ଆଉ ଗୋଟେ ଅଛି हां दियो ହଳଦୀ ବେଶୀ ପକା ନା ରେ हल्दी अधिक पड़े नती का ହଳଦୀ ପକେଇଲା ରୋଗ ଦିଅ एटा कोरियन टट ना ଧନିଆ ଟା ଏବେ हां हां सेड गोटे ପୁଲିସ ହେଇ ଟିକେ କରୁନ କାଲି ଟିକେ କାକେଇ ବୁଲୁ पड़ियो ब्लैक पेपर टा पछ पड़ियो मांस पकई ଦହି ପଡିବ दही पई पड़ियो ସେ ମଟନ କଣ କରୁଛି ଏଇଟା ମଟନ दा हड्डी ନାଇଁ ନାଇଁ ମଟନ ଆମର बरफ है ଡିପ୍ ଫ୍ରିଜରେ ମାରିଥିଲା ନା କି ନାଲି ନାଲି ଦଉଛି ରେ ପାଣିରେ ରଖିଲନି ରେ ଏବେ କିଛି ହଅନି ରେ ବାବୁ ଶୁଣେ ଘୋଡେଇ ଦେ ଚେଷ୍ଟା କଲେ ଘୋଡେଇ ଦେ ଏଇଟା କହିଦୁ ଆମେରିକାରୁ ଆଇଥିଲା ସେଟା କଣ କହୁଛନ୍ତି पैकिंग है ଷ୍ଟିକ୍ ଓଡ ଷ୍ଟିକ୍ दियो का नडेटा पकले ହଳଦୀ ମଟନ ସିଝିଗଲାନି
ଜଣେ ଆଉ ଟିକେ ପାଣିଟା ପକେଇ ଘୋଡ଼େଇ ଦେ ଏଥର ଅଳ୍ପ ଅଳ୍ପ କରେ ବେଶୀ କର ବାସ୍ କ'ଣ ଭାଇ ପକେଇଲେ ସେ ମୋଟା ହେଇଯିବ ଝୋଳ। ଆଉ ଟିକେ ପାଣି ଗରମ ପାଣି ଆଣ ଦେ ଡାଲିଟା କରାହେଇଛି ସମସ୍ତଙ୍କ ପାଇଁ ଡାଲି ଜୁକୁଜୁକିଆ ମଟନ୍ ଭାତ ବାସ୍